ସମୟ ସକାଳ 10ଟା 30 ମିନିଟ୍। ଜିଲ୍ଲା ଯାଜପୁର, ଗ୍ରାମ ପଲଟପୁର। ନା ଜ୍ୟୋତ୍ସ୍ନାରାଣୀ ଜେନା। ବୟସ ପାଖାପାଖି 45 ବର୍ଷ ହେବ। କୁମ୍ଭୀର, ଜ୍ୟୋତ୍ସ୍ନାରାଣୀ ଆଉ ସେହି 15 ମିନିଟ୍ ସମୟ। ସେହି 15 ମିନିଟ୍ କୁମ୍ଭୀର ସହ କେମିତି ସଂଘର୍ଷ କରିଥିଲେ ଜ୍ୟୋତ୍ସ୍ନାରାଣୀ, ସେଇ 15 ମିନିଟ୍ ସମୟ ଭିତରେ ଜ୍ୟୋତ୍ସ୍ନାକୁ କେମିତି ପାଣି ଭିତରେ କଚାଡ଼ି କଚାଡ଼ି ସେଇ ରାକ୍ଷସ କୁମ୍ଭୀରଟା ଖାଇ ଦେଇଥିଲା, ଶେଷରେ ମରଣ ସହ ସଂଘର୍ଷ କରି ନିଜକୁ ଆଉ ବଞ୍ଚାଇ ପାରିଲେନି ଜ୍ୟୋତ୍ସ୍ନା। ଆଜି ଆମେ ସେଇ 15 ମିନିଟ୍ର କାହାଣୀ ଆପଣଙ୍କୁ କହିବୁ। କେମିତି ଥିଲା ସେଦିନ, କେମିତି ଜ୍ୟୋତ୍ସ୍ନାରାଣୀ ସେ ରାକ୍ଷସ କୁମ୍ଭୀର ଠାରୁ ବଞ୍ଚି ପାରିନଥିଲେ। ସବୁଦିନ ଭଳି ଜ୍ୟୋତ୍ସ୍ନା ନଦୀକୁ ଗାଧୋଇବାକୁ ଯାଆନ୍ତି। ହେଲେ କିଏ ଜାଣିଥିଲା ସେଦିନ ତାଙ୍କ ଜୀବନର ଶେଷ ଦିନ ହେବ ବୋଲି। ନଦୀ ଭିତରେ ସେ ରାକ୍ଷସ ଜ୍ୟୋତ୍ସ୍ନାଙ୍କୁ ଜଗି ବସିଥିବ। ସେଦିନ ସକାଳୁ ସକାଳୁ ଘରୁ ବାହାରି ଆସିଲେ ନଦୀକୁ ଗାଧୋଇବା ପାଇଁ। ସାଙ୍ଗରେ ତାଙ୍କର ଯା ମଧ୍ୟ ଆସିଥିଲେ। ହେଲେ ସେଇଦିନ ଥିଲା ଜ୍ୟୋତ୍ସ୍ନାଙ୍କର ଶେଷ ଦିନ। ଜ୍ୟୋତ୍ସ୍ନା ନଦୀକୁ ଆସିଲେ, ପାଣି ଭିତରେ ଲୁଗା ସଫା କଲେ। ହେଲେ ସେଇ ରାକ୍ଷସ କୁମ୍ଭୀର କାହାକୁ ଗୋଟେ ଖାଇବ ବୋଲି ଛପି ବସିଥିଲା ସେଇ ବିରୂପା ନଦୀ ପାଖରେ। ଜ୍ୟୋତ୍ସ୍ନା ତାଙ୍କର ଲୁଗା ସଫା କରିବାରେ ବ୍ୟସ୍ତ ଥାନ୍ତି। ଧୀରେ ଧୀରେ ସେ କୁମ୍ଭୀର ଜ୍ୟୋତ୍ସ୍ନାଙ୍କ ଆଡ଼କୁ ଆଗେଇ ଆସିଲା ଆଉ ତାଙ୍କୁ ଝାମ୍ପିକି ପାଣି ଭିତରକୁ ନେଇ ଉଠାଇ ପକାଇ ତା ମୁନିଆ ଦାନ୍ତରେ ତାଙ୍କୁ କାମୁଡ଼ିବାକୁ ଲାଗିଲା। ଜ୍ୟୋତ୍ସ୍ନା ଯେତେ ଚେଷ୍ଟା କଲେ ବି ତା ପାଟି ଭିତରୁ ବାହାରି ପାରିନଥିଲେ। ସେ କୁମ୍ଭୀର ତାଙ୍କୁ ନଦୀ ଆରପଟକୁ ନେଇ ଝୁଣି ଝୁଣି ଖାଇ ଦେଇଥିଲା। ସେଇ 15 ମିନିଟ୍ କୁମ୍ଭୀର ପାଟିରେ ଜ୍ୟୋତ୍ସ୍ନା ରାଣୀଙ୍କ ଲଢ଼େଇ। ଶେଷରେ କୁମ୍ଭୀର ସହ ଲଢ଼େଇ କରି କରି ହାରି ଯାଇଥିଲେ ଜ୍ୟୋତ୍ସ୍ନା। ଆଉ ସେଇ ରାକ୍ଷସ କୁମ୍ଭୀର ଜ୍ୟୋତ୍ସ୍ନାକୁ ଝୁଣି ଝୁଣି ତାଙ୍କର କଞ୍ଚା ମାଂସ ଖାଇଗଲା। ଗାଁ ଲୋକ ଯେତେ ପାଟିତୁଣ୍ଡ କଲେ ବି କୁମ୍ଭୀର ଜ୍ୟୋତ୍ସ୍ନାକୁ ଛାଡ଼ିଲା ନାହିଁ, ବରଂ ନଦୀ ଆରପଟକୁ ନେଇ ଝୁଣି ଝୁଣି ଜ୍ୟୋତ୍ସ୍ନାଙ୍କୁ ଖାଇ ଚାଲିଲା। ଖବର ପାଇ ଅଗ୍ନିଶମ ବାହିନୀ ଆସିଲା। ଜ୍ୟୋତ୍ସ୍ନାଙ୍କୁ ଉଦ୍ଧାର କଲା ବେଳକୁ ସବୁକିଛି ସରିଯାଇଥିଲା। କେବଳ ପାଣିରେ ଭାସୁଥିଲା ଜ୍ୟୋତ୍ସ୍ନାଙ୍କର କିଛି ଦେହର ଅଂଶ। ଆଉ ଅଗ୍ନିଶମ ବାହିନୀଙ୍କୁ ଦେଖି କୁମ୍ଭୀର କେଉଁଆଡ଼େ ଚାଲି ଯାଇଥିଲା। Bureau report, Odisha Bhaskar.